ଉଜୁଡ଼ିଗଲା ପରିବା ଚାଷ, ନରହତା ଦନ୍ତା ଦଳି ଚକଟି ନଷ୍ଟ କଲା ପନିପରିବା ଫସଲ। ସେପଟେ ଧାର କରଜ କରି ଚାଷ କରିଥିବା ପନିପରିବା ଚାଷୀ ଋଣ ଭାର ନେଇ ଚିନ୍ତାଗ୍ରସ୍ତ ଥିବା ବେଳେ କ୍ଷତି ଭରଣା ପାଇଁ ସରକାରୀଙ୍କ ସାହାଯ୍ୟକୁ ଅପେକ୍ଷା କରି ରହିଛି। ନରହତା ଦନ୍ତାର ଆତଙ୍କ ଖେଳାଇ କେବଳ ଯେ ନିରୀହ ଜୀବନ ନେଲା ତା ନୁହେଁ, ଚାଷୀର ବର୍ଷକର ଆହାରକୁ ନଷ୍ଟ କରି ଛାରଖାର କରିଦେଲା। ସେ ସବୁ ଆସିକି ତାକୁ ଭାଙ୍ଗି ଭାଙ୍ଗିକିରି ସବୁ ନଷ୍ଟ କରିଛି, ତାକୁ ଖଲି ମାଟି କରି ନଷ୍ଟ କରି ସବୁ ଯାକ କଖାରୁ ଫୁହରୁ ଖାଇ ତାଙ୍କ ମୁଁ ଛିଣ୍ଡେଇ ଆଉ ପୁରା ନଷ୍ଟ କରିଦେଇଛି ସବୁ। ଆଉ ଆମେ ଚଳିବାକୁ କ'ଣ ଅସୁବିଧା, କିନ୍ତୁ ମୁଁ ଫସଲ ବାସିଲି, ବହୁତ ପ୍ରକାର ଫସଲ ବି ଯୋଡ଼ିଥିଲି, ସବୁ ବାଇଣ କରିଥିଲି, ଲଙ୍କା କରିଛି, କଖାରୁ ଆଉ ପୋଟଳ, ତାକୁ ସବୁ ଫସଲ ମୁଁ ଯୋଡ଼ିଛି। କିନ୍ତୁ ଆଜ୍ଞା ହାତୀ ପରଦିନଠୁ ଆସିକି ଦୁଇ ଦିନ ଏଠି ହାତୀ ରହିଲା, ଦୁଇ ଦିନ ହାତୀ ରହିବା ଭିତରେ ଆଜ୍ଞା ସବୁ ଫସଲ ମୋର ବହୁତ ନଷ୍ଟ କରିଦେଇଛି ସବୁ। କିନ୍ତୁ ମୁଁ ଋଣ କର୍ଜ ଆଣିକି ଆଜ୍ଞା 1.5 ଲକ୍ଷ ଟଙ୍କା ପିମ୍ପିଲ ବ୍ୟାଙ୍କରୁ ବି ଆଣିଛି, ଆଣି ଖର୍ଚ୍ଚ କରିଥିଲି, କିନ୍ତୁ ସେଟା କ୍ଷତି ସବୁ କରିଦେଇଛି। କିନ୍ତୁ ଆମେ କେମିତି ପରିବାର ଚଳିବୁ, କେମିତି ସରକାରଙ୍କୁ ପଇସା ଦେବୁ, କେଉଁଠୁ କେମିତି କ'ଣ କରିବୁ, ଏସବୁ ଆସୁ ମନରେ ବହୁତ ଚିନ୍ତିତ ଆମେ ଅଛୁ। କିନ୍ତୁ ସରକାରଙ୍କୁ ଆପଣଙ୍କୁ ଜଣାଉଛୁ, ତାଙ୍କୁ କେମିତି ଆମକୁ କ୍ଷତିପୂରଣ ବାବଦରେ କିଛି ଦେଲେ ଆମେ କେମିତି ଉପକୃତ ହେଇକି ଚଳିବୁ। ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ପିପିଲି ସୋନପୁର ରାଡିତ ଗ୍ରାମରେ ଚାଷ ଜମିରେ ଉପଦ୍ରବ କରିଥିଲା ଦନ୍ତା, ଯାହାଫଳରେ ଚାଷ ଜମିରେ ଚାଷ କରିଥିବା ଚାଷୀର ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ହାତୀ ଆକ୍ରମଣରେ 4 ଜଣଙ୍କର ଅମୂଲ୍ୟ ଜୀବନ ଯାଇଥିବା ବେଳେ ଏବେ ବି ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଚାଷୀଙ୍କର ଏକର ଏକର ଫସଲ ନଷ୍ଟ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମ୍ୟାବ୍ ଟିଭି।